ଆପଣମାନେ ତ ଜାଣିଥିବେ କି ରାବଣ ମହାଦେବଙ୍କର ଗୋଟେ ବଡ଼ ଭକ୍ତ ଥିଲା। ହେଲେ ଆମ ପ୍ରଭୁ ମହାଦେବ ରାବଣ ସହ ଯୁଦ୍ଧ କାହିଁକି କରିଥିଲେ? ଦେଖନ୍ତୁ, ଯେତେବେଳେ ରାବଣ ନିଜ ପୁଷ୍ପକ ବିମାନରେ କୈଳାସ ପର୍ବତକୁ ଆସୁଥିଲା, ସେତେବେଳେ ତା ସାମ୍ନାରେ ଗୋଟେ ଅଦୃଶ୍ୟ ଶକ୍ତି ଆସିଲା, ଯୋଉଥିରେ ରାବଣ ମାଡ଼ ହୋଇ ତଳେ ପଡ଼ିଗଲା। ତାପରେ ସେ ଚାଲି ଚାଲି କୈଳାସ ପର୍ବତ ଆଡ଼କୁ ଗଲା ମହାଦେବଙ୍କୁ ଭେଟ କରିବା ପାଇଁ। କିନ୍ତୁ ସେଇ ସମୟରେ ରାବଣ ଆଗରେ ନନ୍ଦୀ ମହାରାଜା ପ୍ରକଟ ହୋଇଯାଆନ୍ତି ଆଉ ରାବଣକୁ କୁହନ୍ତି କି ତୁମେ ଏବେ ମହାଦେବଙ୍କ ସହ ଦେଖା କରିପାରିବ ନାହିଁ, କାହିଁକି ନା ମହାଦେବ ମାତା ପାର୍ବତୀଙ୍କ ସହ ନୃତ୍ୟ କରୁଛନ୍ତି। ହେଲେ ରାବଣର ତ ନିଜ ଶକ୍ତି ଉପରେ ବହୁତ ଅହଙ୍କାର ଥିଲା। ସେ କହିଲେ କି ମୁଁ ଏବେ ମହାଦେବଙ୍କ ସହ ନିଶ୍ଚୟ ଭେଟ କରିବି, ମତେ କେହି ବି ଅଟକେଇ ପାରିବେ ନାହିଁ। ଏଇ କଥା କହି ଯେତେବେଳେ ସେ ଆଗକୁ ଯିବାକୁ ଚେଷ୍ଟା କଲା, ସେତେବେଳେ ନନ୍ଦୀ ତା ଉପରେ ପ୍ରହାର କଲେ ଆଉ ଦି ଜଣଙ୍କ ଭିତରେ ଗୋଟେ ଯୁଦ୍ଧ ଆରମ୍ଭ ହୋଇଗଲା, ଯୋଉଥିରେ ନନ୍ଦୀ ମହାରାଜା ପରାସ୍ତ ହୋଇଗଲେ। ଆଉ ତାପରେ ରାବଣ ନିଜ ଶକ୍ତି ଉପରେ ଆହୁରି ଅହଙ୍କାର କରି କହିଲା କି ମୁଁ ଏବେ ଏଇ କୈଳାସ ପର୍ବତକୁ ମୋ ଲଙ୍କାକୁ ନେଇଯିବି। ଆଉ ଏଇ କଥା କହି ଯେତେବେଳେ କୈଳାସ ପର୍ବତକୁ ଟେକିବାକୁ ଆରମ୍ଭ କଲା, ସେତେବେଳେ ମହାଦେବ ଗୋଟିଏ ପାଦ କୈଳାସ ପର୍ବତ ଉପରେ ରଖିଦେଲେ, ଯାହାଦ୍ୱାରା ରାବଣର ହାତ ଚାପି ହୋଇଗଲା। ଦେଖିଲେ ତ, ମହାଦେବଙ୍କର ଗୋଟିଏ ପାଦରେ ରାବଣର ନିଜ ଶକ୍ତି ଉପରେ ଥିବା ଅହଙ୍କାର ଚୁନା ହୋଇଗଲା। ଜୟ ଶିବ ଶମ୍ଭୁ।